ଚାଲରେ ଆଜି ଜଣେ କୋଟିପତି ବିଓ ଛନ୍ଦି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ବିଓ ଭାବେ କାର୍ଯ୍ୟରତ ଥିବା ସୀତାରାମ ପାତ୍ର ଶେଷରେ ଭିଜିଲାନ୍ସ ଚାଲରେ ପଡ଼ିଛନ୍ତି। ତାଙ୍କ ବିରୋଧରେ ବିଭିନ୍ନ ପ୍ରକାର ଦୁର୍ନୀତିମୂଳକ କାର୍ଯ୍ୟ ନେଇ ବିଗତ ଦିନରେ ଅଭିଯୋଗ ଆସିଥିଲା। ଏହି ଅଭିଯୋଗ ଅନୁସାରେ ଭିଜିଲାନ୍ସ ବିଭାଗ ବିଓ ସୀତାରାମଙ୍କ ଖଡ଼ାସିଂହି ରାମକୃଷ୍ଣ ନଗର ସପ୍ତମ ଲାଇନ୍ରେ ଥିବା ଦୁଇ ମହଲା ଘର ଛତ୍ରପୁର ସ୍ଥିତ ଅଫିସ୍ ସମେତ ଛଅଟି ସ୍ଥାନରେ ଚଢ଼ା କରିଥିଲା। ଭିଜିଲାନ୍ସ ବିଭାଗର ତଦନ୍ତ ଚାଲିଥିବା ବେଳେ ବିଓ ସୀତାରାମଙ୍କ ନାମରେ ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଥିବା ନେଇ ଆକଳନ କରାଯାଇଛି। ଯାଞ୍ଚ ସରିବା ପରେ ଚୂଡ଼ାନ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ତାଲିକା ମିଳିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଆଜି ସକାଳେ ଭିଜିଲାନ୍ସ ବିଭାଗର ଛଅଟି ଟିମ୍ ଏକକାଳୀନ ଭାବେ ଛଅଟି ସ୍ଥାନରେ ଚଢ଼ା କରିଥିଲେ। ଖଡ଼ାସିଂହି ସ୍ଥିତ ଘର ସରଦାବାଲି ବିଜେ ଟାୱାର ସ୍ଥିତ ଏକ ଫ୍ଲାଟ, ପୋଲସରାରେ ଥିବା ଏକ ଦୁଇମହଲା ଘର, ଆଉ ଏକ ଘର ଏବଂ ବ୍ରହ୍ମପୁର କଳିଙ୍ଗନଗର ସ୍ଥିତ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ହୋଇଥିବା ଯାଞ୍ଚରେ ବିଓ ସୀତାରାମଙ୍କ ନାମରେ ଖଡ଼ାସିଂହି ଓ ପୋଲସରାରେ ରହିଥିବା ତିନୋଟି ଘର, ଖଡ଼ାସିଂହିରେ ଥିବା ଏକ 2000 ବର୍ଗଫୁଟର ପ୍ଲଟ ରହିଛି। ସେହିପରି 650,000 ଟଙ୍କା ନଗଦ ଜବତ ହୋଇଥିବା ବେଳେ ବ୍ୟାଙ୍କ ଜମା ଓ ବୀମା ବାବଦରେ 35,61,000 ଟଙ୍କା ରହିଥିବା ଭିଜିଲାନ୍ସ ସୂତ୍ରରୁ ପ୍ରକାଶ ପାଇଛି। ଏହା ସହିତ ତାଙ୍କ ନାମରେ ଏକ କାର୍, 2 ବାଇକ୍ ରହିଥିବା ସୂଚନା ଦିଆଯାଇଛି। ଏହି ଚଢ଼ାଉରେ 5 ଡିଏସ୍ପି, 4 ଇନ୍ସପେକ୍ଟର ଓ 5 ଏସ୍ଆଇ ପ୍ରମୁଖ ସାମିଲ ହୋଇଥିଲେ। ରିପୋର୍ଟ ସକାଳ ଖବର।